पिला माने देख तुमर जो रोहु जो आमर सिटी एंट्रांस जो हम है तो तारी उपरे आम कि मल्टीपल चॉइस क्वेश्चन नहींचु ठीक अच्छे। तो तुम मैंने प्रथम बही पढ़ है देन तापर क्वेश्चन देख केते कौन ठीक करुच ठीक अच्छे। तो देख छुआ यहाँ तुम रोचे आमर साइंस पार्ट रे है। तो देख प्रथम क्वेश्चन आमर कौन कहला ना केउटी पुरातन जलसेचन पद्धति नुहे केउटी पुरातन जलसेचन पद्धति नुहे कोटा बुंदा तेंडा पुली ना लिभर है। तो यार करेक्ट आंसर हो ना बुंदा बुंदाटा हूँ आमर कौन ना आधुनिक आधुनिक जलसेचन पद्धति आमर मुख्यतः दुई भाग विभक्त होती गोटे बुंदा जलसेचन आ गोटे छिंचा जलसेचन है बुंदा आ गोटे छिंचा। तो करेक्ट आंसर होची आपनकर कौन ना ऑप्शन नंबर ए होची बुंदा जलसेचन पद्धति एटा नूतन पद्धति है। वर्षा ऋतु रे केउ फसल चाष करा जाए वर्षा ऋतु रे केउ फसल चाष करा जाए आमर वर्षा ऋतु रे ना को फसल छुआ खरीफ फसल को फसल चाष करा जाए खरीफ फसल आमर हुए वर्षा ऋतु रे आ शीत ऋतु रे आमर को फसल चाष करा जाए रबी फसल नुई कि। तो तुम मैंने ये देखी दियो कौटा खरीफ आ कौटा रबी फसल है। तो सोरिष ना राशि ना गहम ना मक्का तो करेक्ट आंसर कौटा हम ऑप्शन नंबर सी हबार करेक्ट आंसर मक्काटा हूँ आमर कौन ना खरीफ फसल है। देख छुआ आमर जो खरीफ फसलटा ना आमर एटा केउंटू के मासर आरंभ होता है जानी था ना जून रु है जून रु सेप्टेम्बर मास मध्य आमर कौन होता है खरीफ फसल वर्षा ऋतु जोटा होता है आमर मक्का आसीबो आमर धान आसीबो है ये सब कौन धान मक्का तुमर कपा आसीबो है कपा है सोयाबीन बुझी ए सब गुड़ाक तुम रोच कौन ना खरीफ फसल। जदि रबी फसल कथा कहवा रबी फसल आमर शीत दिन तो होता है नुह कि अक्टोबर रु मार्च मास पर्यंत केब होता है तुम अक्टोबर रु मार्च मास मध्य आमर रबी फसल चाष करा जाए एथिरे तुम राशि आसे गहम आसे तुमर सोरिष आसे तुमर मटर मध्य आसे बुझी एगुड़ा सब रबी फसल है। किंतु आमर क्वेश्चन कौन कही क्वेश्चन कही वर्षा ऋतु में केउटा चाष करा जाए तो करेक्ट आंसर कौन हम ऑप्शन नंबर सी हम कौन मक्का बुझीगला। तापर प्रश्न कौन तापर प्रश्न कला 3 नंबर जमीर आर्द्रता रक्षा काहापाई संभव आर्द्रता जमी रक्षा माने जेते पानी जेते अधिक जमी रहिबो आर्द्रता तो सेते अधिक बढ़िबो किपरि जलसेचन खत सार प्रयोग कर्षण ना रासायनिक सार प्रयोग। तो जमी रे आर्द्रता जल बढ़िबो किपरि जलसेचन कले। नेक्स्ट आधुनिक जलसेचन रे बालिया जमी पाई केउ पद्धति अवलंबन करा जाए आधुनिक जलसेचन रे बालिया जमी पाई केउ पद्धति अवलंबन करा जाय थाए बुंदा छिंचा पटाड़ी ना सियार पद्धति। तो बालिया जमी पाई आमर छिंचा पद्धति एक्चुअली अवलंबन करा जाय थाए हैला। ए छिंचा पद्धति माने तुमर जो निकटस्थ को पोखरी बा निकटस्थ नाल पानी आनिकी माने वर्षा भलिया जो छिंचिकी सेई टाइप रो करा जाय थाए हैला। नेक्स्ट बुंदा पद्धति जलसेचन अन्य नाम कौन बुंदा पद्धति जलसेचन अन्य नाम हूँ कौन ना स्प्रिंकलर बेसिन फ्लडिंग ना ड्रिप कौन कौन हो ना ड्रिप मेथड ठीक अच्छे। केउ उद्भिदर चेर रे राइजोबियम बीजाणु थाए बहुत सहज क्वेश्चन राइजोबियम बीजाणु केउ चेर रे मुख्यतः जो गुड़ाक डाली जातीय उद्भिद एक्चुअली भितर चेर एक्चुअली थाए। तो धान तो है तुम शस्य ये तो हेनी ताने आसो ताने कौटा सिंब करेक्ट आंसर कौन ऑप्शन नंबर सी हूँ यार करेक्ट आंसर बुझीगला। केउटी 7 नंबर देख जदि क्लासटा भल लगुव लाइक है केउटी खतर उपकारिता नुहे खतर उपकारिता केउटा नुहे नुहे कौटा ना जल धारण क्षमता बढ़ेवा अच्छा आउ कौन मृत्तिका को छिद्रयुक्त करवा उपकारी अणुजीवों संख्या बढ़ेवा उद्भिद को आवश्यक मते पोषक जोगाइबा है। तो केउटा खतर उपकारिता नुहे माने अपकारिता खतर केउटा कले प्रॉब्लम हम अपकारिता है यार आंसर मु करिविनी यार आंसर बहुत सहज क्वेश्चन है यार आंसर तुम मैंने कमेंट सेक्शन लिख यार आंसर कौन हम ठीक अच्छे। नेक्स्ट 8 नंबर सहज क्वेश्चन सब आसूची है आ तुम भी जानी था सिटी एंट्रांस रे इजी क्वेश्चन ही पड़े हिस्ट्री ज्योग्राफी साइंस रु इजी क्वेश्चन सब आसे छुआ है। 8 नंबर कौन कहला
ଫଳ ବଗିଚାରେ କେଉଁ ପଦ୍ଧତିରେ ଜଳସେଚନ କରାଯାଇଥାଏ? ଫଳ ବଗିଚାରେ ସବୁବେଳେ ଛୁଆ ମନେ ରଖ, ଯେତେ ଆମର ଫଳ ବଗିଚା ଗାର୍ଡ଼େନ୍ ସମ୍ବନ୍ଧୀୟ, କାରଣ ଗଛ ଗୁଡ଼ାକ ଛାଡ଼ି ଲଗାଯାଇଥାଏ ନା, ତ ଗଛ ଯେଉଁ ଛାଡ଼ି ଲଗାଯାଇଥାଏ ତା ପାଇଁ ସବୁଠୁ ବେଟର୍ ହେଉଛି ତୁମର ବୁନ୍ଦା ପଦ୍ଧତି। କେଉଁ ପଦ୍ଧତି? ବୁନ୍ଦା ପଦ୍ଧତି। ମୁଖ୍ୟତଃ ଫଳ ଚାଷରେ ବୁନ୍ଦା ପଦ୍ଧତି ହିଁ ବେଶୀ ୟୁଜ୍ ହୋଇଥାଏ। ନେକ୍ସଟ, ଉଦ୍ଭିଦ ଦେହରେ କେତେ ଭାଗ ଜଳ? ପୁରା ଇଜି କ୍ୱେଶ୍ଚେନ୍। ଉଦ୍ଭିଦ ଦେହରେ କେତେ ଭାଗ ଜଳ ଥାଏ? କେତେ ଭାଗ ଜଳ ଥାଏ? 70, 80, 90 ନା 100? ପୁରା ଇଜି। କେଉଁଟା? 90 ଭାଗ। ଆଚ୍ଛା, ଯଦି ଉଦ୍ଭିଦ ଦେହରେ ରହିଲା 90 ଭାଗ ଜଳ, ଆଚ୍ଛା ଯଦି କ୍ୱେଶ୍ଚେନ୍ ପଚାରିବ ମଣିଷ ଦେହରେ କେତେ ଭାଗ ଜଳ ଥାଏ? ଆର ଇଏ ଅପସନ୍ ଅଛି 70, 80, 90, 100, ଚାରିଟା ମଧ୍ୟରୁ ଗୋଟେ ହେବ। ଏହାର ଆନ୍ସର୍ ମଧ୍ୟ ତୁମମାନେ କମେଣ୍ଟ ସେକ୍ସନରେ ଲେଖିପାରିବ। ଠିକ୍ ଅଛି। ନେକ୍ସଟ, ଉଦ୍ଭିଦର ପୋଷକ କେଉଁଥିରେ କମ୍ ଥାଏ? ଉଦ୍ଭିଦର ପୋଷକଟା କେଉଁଥିରେ କମ୍ ଥାଏ? ରାସାୟନିକ ସାର, ଜିଆ ସାର, ସବୁଜ ସାର ନା ଖତ? ତ ସବୁଠୁ କମ୍ ପୋଷକ ଅନ୍ୟ ତୁଳନା, ଏଇ ଯେଉଁ ଚାରିଟା ଅପସନ୍ ମଧ୍ୟରୁ କେଉଁଠାରେ କମ୍ ପୋଷକ ଥାଏ? ଖତରେ। ଏଇଟା ଜାଣିଥାଅ, ଖତରେ କମ୍ ପୋଷକ ଥାଏ, ରାସାୟନିକ ସାରରେ ଆକ୍ଚୁଆଲି ଅଧିକ ପୋଷକ ଥାଏ। ହେଲା, ତ ଯେଉଁ ପର୍ଟିକୁଲାର ରାସାୟନିକ ସାର ଯେଉଁଥିପାଇଁ ହେଇଛି ସେଇ ପୋଷକ ସେଥିରେ ଅଧିକ ମାତ୍ରାରେ ଥାଏ। ହେଲା। ନେକ୍ସଟ, କମ୍ ପରିମାଣରେ ଖାଦ୍ୟଶସ୍ୟ ସାଇତି ରଖିବା ପାଇଁ କେଉଁଠି ବ୍ୟବହାର କରାଯାଇଥାଏ? ଖଣି, ସିଲୋ, ଦସ୍ତାପାତ ନା ଶସ୍ୟ ଭଣ୍ଡାର? କମ୍ ପରିମାଣରେ ଖାଦ୍ୟଶସ୍ୟ ସାଇତି କରିବା କେଉଁଟା ୟୁଜ୍ ହୋଇଥାଏ ଛୁଆ? ଦସ୍ତାପାତ। ଅପସନ୍ ନମ୍ବର ବି। କେଉଁଠି ରବି ଫସଲ ନୁହେଁ? ପୁରା ଇଜି କ୍ୱେଶ୍ଚେନ୍। ରବି ଫସଲ କେଉଁଠା ନୁହେଁ? ଯଦି ରବି ଫସଲ ନୁହେଁ ତାହେଲେ କି ଫସଲ? ଖରିଫ ଫସଲ। କେଉଁଟା? ଗହମ ତ ଯିବ ତୁମ ରବିରେ, ମଟର ରବିରେ, ବୁଟ ଯିବ ରବିରେ, ତାହେଲେ ଚିନାବାଦାମ ତୁମର କି ପ୍ରକାର ଫସଲ? ଏଟା ଖରିଫ ଫସଲ। ତେଣୁ ରବି ନୁହେଁ, ତ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଡି ହେବାର କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ, 13 ନମ୍ବର କହିଲା କେଉଁଠି ରାସାୟନିକ ସାର ନୁହେଁ? ଆଚ୍ଛା, ରାସାୟନିକ ସାର ନୁହେଁ ମାନେ କେଉଁ ପ୍ରକାର ସାର? ଏଟା ଜୈବିକ ସାର। ରାସାୟନିକ ସାର ନୁହେଁ ମାନେ ଜୈବିକ ଖତ ବା ଜୈବିକ ସାର ଯେଉଁଟା କହନ୍ତି। କମ୍ପୋଷ୍ଟ ତ ଖତ, ୟୁରିଆ ତ ରାସାୟନିକ ସାର, NPK ତ ରାସାୟନିକ ସାର, ପଟାସ ତ ରାସାୟନିକ ସାର ଯେଉଁଟା ବଜାରରେ ବିକ୍ରି ହୁଏ, ବିଲରେ ଦିଅନ୍ତି। କିନ୍ତୁ କମ୍ପୋଷ୍ଟଟା ତୁମର କ'ଣ? ଜୈବିକ ଖତ। ତ କହୁଛି ରାସାୟନିକ ସାର ନୁହେଁ, କେଉଁଟା? ଅପସନ୍ ବି ହେବ କମ୍ପୋଷ୍ଟ। କେଉଁଠି ରବି ଫସଲ? ରବି ଫସଲ କେଉଁଟା? ଧାନ, ସୋୟାବିନ୍, ମକା, ମଟର। ତ ରବି ଫସଲ ଆମର କେଉଁଟା? କରେକ୍ଟ ଆନ୍ସର୍ କ'ଣ ହେଉଛି? ମଟର। ନେକ୍ସଟ, କେଉଁ ଶସ୍ୟକୁ ରବି ଋତୁରେ ଚାଷ କରାଯାଏ? ରବି ଋତୁ ମାନେ ତୁମର ଶୀତ ଋତୁ। ଶୀତ ଋତୁରେ କେଉଁଟା ଚାଷ କରାଯାଏ? ଧାନ, ମକା, ଗହମ, ଚିନାବାଦାମ। ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ବି, ଗହମ। ଧାନ ଚାଷ ପରେ ଆମର ଗହମ ଚାଷ ହୁଏ ନା, ତାପରେ। ଆଚ୍ଛା, କେଉଁଠି ମୃତ୍ତିକାକୁ ହ୍ୟୁମସ୍ ଦେଇ ନଥାଏ? ହ୍ୟୁମସ୍ ଦିଏ ନାହିଁ, ହ୍ୟୁମସ୍ ଯେଉଁଟା ଉର୍ବରତା ବଢ଼େଇଥାଏ। ଭୂମି କମ୍ପୋଷ୍ଟ ତ ଦେଇଥାଏ, ଖତ ତ ଦେଇଥାଏ, ସବୁଜ ସାର ଦେଇଥାଏ। ସବୁଜ ସାର ଅର୍ଥ ହେଉଛି କ'ଣ? ତୁମେ ଲକ୍ଷ୍ୟ କରୁଥିବ ବିଲରେ ସେତେବେଳେ କ'ଣ ହୁଏ ନା, ଗଛ ବିଭିନ୍ନ ଯେଉଁ ମାନେ ମୁଖ୍ୟତଃ ସବୁଜ ସାର ହେଉଛି ବିଲରେ ଗଛ ସବୁ ଲଗାଇ ଦିଅନ୍ତି, ତାପରେ ହଳ କରିଦିଆଯାଏ। ସେ ପାଣି ତାପରେ ପୁରା ବିଲରେ ଭର୍ତ୍ତି କରି ଦିଆଯାଏ। ସେ ପାଣିରେ ସେ ଗଛଟା ପଚିଯାଏ କ'ଣ? ସାର ରୂପେ କାମ କରେ। ସେଟା ସବୁଜ ସାର ହିସାବରେ ବ୍ୟବହାର ହୋଇଥାଏ। କିନ୍ତୁ ଏଠି ହ୍ୟୁମସ୍ ଦେଇ ନଥାଏ କେଉଁଟା? ରାସାୟନିକ ସାର। ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ସି ହେଉଛି କ'ଣ? ନା ରାସାୟନିକ ସାର। ନେକ୍ସଟ, ଲଙ୍ଗଳରେ ଥିବା ତ୍ରିଭୁଜାକୃତି ଲୁହା ପ୍ଲେଟ୍କୁ କ'ଣ କୁହନ୍ତି? ତୁମେ ଲଙ୍ଗଳ ଦେଖିଛ ଏଇ ଟାଇପ୍ର ନୁହେଁ କି? ଏଇ ଟାଇପ୍ର ଏମିତି ଏଇ ଟାଇପ୍ର ଲଙ୍ଗଳଟା ଥାଏନି କି? ଏଇଟା ତା ଫାଳଟା ଥାଏ ଏଇ ଜାଗାରେ ନା, ଏଇଟା ତା କଣ୍ଟି, ଏଇଟା କ'ଣ କୁହନ୍ତି? ହ୍ୟାଣ୍ଡେଲଟା ଯେଉଁ କଣ୍ଟି। ତ ସିଏ କହିଛି ଯେ ତ୍ରିଭୁଜାକୃତି ପ୍ଲେଟ୍କୁ ଆମର କ'ଣ କୁହନ୍ତି? କ'ଣ କୁହନ୍ତି? ଇସ ତ ଏଇଟା, ଏଇ ଯେଉଁଟା ଇସ। ଜୁଆଳି ତ ଏଇ ବଳଦମାନଙ୍କ ବେକରେ ଯେଉଁଟା ଥିଲେ ଜୁଆଳି। କଣ୍ଟି ତ ହ୍ୟାଣ୍ଡେଲଟା, ଏଟା ତାହେଲେ କ'ଣ କୁହନ୍ତି? ଲଙ୍ଗଳ ମୁଣ୍ଡା। କ'ଣ କୁହନ୍ତି? ଲଙ୍ଗଳ ମୁଣ୍ଡା। ଠିକ୍ ଅଛି। ନେକ୍ସଟ, 18 ନମ୍ବର ତାପରେ ପ୍ରଶ୍ନ, କେଉଁ କୃଷି ଯନ୍ତ୍ରପାତି ତିଆରିରେ କାଠ ବ୍ୟବହାର ହୁଏ ନାହିଁ? କେଉଁଠି ଯନ୍ତ୍ରପାତିରେ କାଠ ବ୍ୟବହାର ହୁଏ ନାହିଁ? କୋଡ଼ିରେ ତ କାଠ ଲାଗିଥାଏ। ଏମିତି କୋଡ଼ିଟା ଏମିତି ନୁହେଁ କି? ଏଇ ଟାଇପ୍ର ହେଇକି ତାର ଏଠି ବେଣ୍ଟ ଲାଗିଥାଏ ନା କୋଡ଼ିରେ। ଦାରେ ତ ଲାଗିଥାଏ, କୋଦାଳ। କିନ୍ତୁ ଶାବଳରେ କ'ଣ? ଶାବଳଟା ତ ପୁରା ଲୁହା ନୁହେଁ, ସେଠି କାଠ ଲାଗି ନଥାଏ। ବୁଝିଗଲା। ନେକ୍ସଟ, 19 ନମ୍ବର ମୃତ୍ତିକା ଫସଲକୁ କ'ଣ ଯୋଗାଏ? ମୃତ୍ତିକା ମାନେ ମାଟି ଫସଲକୁ କ'ଣ ଯୋଗାଏ? ଜଳ ଯୋଗାଏ, ରାସାୟନିକ ସାର ଯୋଗାଏ, ଖଣିଜ ପୋଷକ ଯୋଗାଏ ନା ବାୟୁ ଯୋଗାଏ? ମାଟି କ'ଣ ଯୋଗାଏ? ମାଟି କ'ଣ ଯୋଗାଏ ଛୁଆ? ଖଣିଜ ପୋଷକ ନୁହେଁ କି? ମାଟି କ'ଣ ଯୋଗାଏ? ଖଣିଜ ପୋଷକ ଗୁଡ଼ାକ ହିଁ ତ ଯୋଗାଏ ଫସଲକୁ, ମାନେ ଗଛକୁ। ମାଟି ଗଛ, ଏଇଟା ଫସଲ ମାନେ ଗଛ। ମାଟି ଗଛକୁ କ'ଣ ଦିଏ?
ନୁହେଁ କି ଜଳ ଆଉ ଖଣିଜ ଲବଣ ଖଣିଜ ପୋଷକ। ନେକ୍ସଟ ଶସ୍ୟ ସଂରକ୍ଷଣ କେଉଁ ପତ୍ର ବ୍ୟବହାର ହୋଇଥାଏ? ଶସ୍ୟ ସଂରକ୍ଷଣରେ ଅର୍ଥ ଶସ୍ୟ ସଂରକ୍ଷଣ ଯେ ଆମେ ଯେଉଁ ବିଲରୁ ଧାନ ଆଣନ୍ତି ବେଙ୍ଗଳା ପକେଇକି ଯେଉଁ ପିଓର ଧାନଟା ପାଆନ୍ତି ସେ ଧାନକୁ ଆମେ ରଖନ୍ତି ନୁହେଁ କି ସେ ଧାନ ଯେଉଁ ରଖାଯାଏ ସେଥିରେ କେଉଁ ପତ୍ର ପକେଇଲେ ଧାନଟା ନଷ୍ଟ ହୁଏ ନାହିଁ ପୋକ ମାନେ ଧାନରେ କି ପୋକ ଲାଗନ୍ତିନି ଚାଉଳରେ ଆକ୍ଚୁଆଲି ପୋକ ଲାଗନ୍ତିନି କେଉଁଠି ଲେମ୍ବୁ ପତ୍ର ନିମ ପତ୍ର କରମଙ୍ଗା ପତ୍ର ନା ବେଲ ପତ୍ର ତ ଶସ୍ୟ ସଂରକ୍ଷଣରେ କେଉଁ ପତ୍ର ବ୍ୟବହାର କରାଯାଏ ନିମ ପତ୍ର ନିମ ପତ୍ର ପକେଇଲେ କ'ଣ ହୁଏ ଦେଖିବ ମାନେ ଚାଉଳଟା ଖରାପ ହେବ ନାହିଁ। ନେକ୍ସଟ ମାଛରେ କେଉଁ ଭିଟାମିନ୍ ପରିପୂର୍ଣ୍ଣ ଥାଏ? ମାଛରେ କେଉଁ ଭିଟାମିନ୍ ଥାଏ? କେଉଁ ଭିଟାମିନ୍ ଏ ବି ସି ଡି କେଉଁ ଭିଟାମିନ୍ ମାଛରେ ଥାଏ? ଅପସନ୍ ନମ୍ବର ଡି। ଠିକ୍ ଅଛି। ନେକ୍ସଟ ତାପରେ 22 ନମ୍ବର କହିଲା ଶିମ୍ବ ମଟର ଏସବୁ ଛୁଇଁ ଜାତୀୟ ଉଦ୍ଭିଦର ଚେରରେ କେଉଁ ବୀଜାଣୁ ତା ପୂର୍ବରେ କ୍ୱେଶ୍ଚନ୍ ଆମେ ଦେଖିକି ଆଇଲେ କେଉଁ ବୀଜାଣୁ ଛୁଆ ରାଇଜୋବିୟମ୍ ଇଷ୍ଟ ସ୍ପାଇରୋଗାର ନା ଏଲୋଥ୍ରିକ୍ସ ଆମେ ଜାଣିଛନ୍ତି ତାକୁ ଯେଉଁ ଛୁଇଁ ଜାତୀୟ ଡାଲି ଜାତୀୟ ଗଛର ଚେରରେ କେଉଁ ପ୍ରକାର ଜୀବାଣୁ ଥାଏ? କେଉଁ ପ୍ରକାର ରାଇଜୋବିୟମ୍ କରେକ୍ଟ ଆନ୍ସର୍ କ'ଣ ରାଇଜୋବିୟମ୍। ଠିକ୍ ଅଛି। ନେକ୍ସଟ ରାସାୟନିକ ସାର ମୃତ୍ତିକାକୁ ନିମ୍ନୋକ୍ତ କେଉଁଠି ଦେଇନଥାଏ? ଏଇଠି ଛୁଆ ଗୋଟେ କ୍ୱେଶ୍ଚନ୍ ଏଇଠି ଟିକେ ଉପରକୁ ରାଇଜୋବିୟମ୍ ତ ଜୀବାଣୁ ଥାଏ ତା ଛଡ଼ା ଅନ୍ୟାନ୍ୟ ମଧ୍ୟ ବୀଜାଣୁ ଥାନ୍ତି ସେ ଅନ୍ୟ ବୀଜାଣୁ ନାମ କ'ଣ କ'ଣ ନାମ କମେଣ୍ଟ ସେକ୍ସନ୍ ଲେଖିଦେବ। ଠିକ୍ ଅଛି। ନେକ୍ସଟ ରାସାୟନିକ ସାର ମୃତ୍ତିକାକୁ କେଉଁଠି ଦେଇନଥାଏ? ମୃତ୍ତିକାକୁ କ'ଣ ଦିଏ ନାହିଁ? ଲବଣ ବର୍ଜ୍ୟବସ୍ତୁ ପୋଷକ ନା ହ୍ୟୁମସ୍? ରାସାୟନିକ ସାର ଆକ୍ଚୁଆଲି କ'ଣ ଦିଏନି ଏ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ କ'ଣ ଦିଏ ନାହିଁ ହ୍ୟୁମସ୍ ଦିଏ ନାହିଁ ନୁହେଁ କି। କହିଲା ପ୍ରାଣୀ ଆଉ ଉଦ୍ଭିଦର ଆବର୍ଜନା କାହା ଦ୍ୱାରା ପଚି ସଢ଼ିଯାଏ? ପ୍ରାଣୀ ଉଦ୍ଭିଦର ଆବର୍ଜନା କାହା ଦ୍ୱାରା ପଚି ସଢ଼ିଯାଏ? ଅଣୁଜୀବ କବକ ଶୈବାଳ ନା ଆଦି ପ୍ରାଣୀ କାହା ଦ୍ୱାରା? ଅଣୁଜୀବ ଦ୍ୱାରା ନୁହେଁ କି ତୁମକୁ କବକ ଆରେ କବକ ଶୈବାଳ ଆଦି ପ୍ରାଣୀ ସବୁ ଅଣୁଜୀବ ଭିତରେ ହିଁ ଆସୁଛନ୍ତି ତ କରେକ୍ଟ ଆନ୍ସର୍ ହେଉଛି କ'ଣ ଅଣୁଜୀବ ଦ୍ୱାରା। ନେକ୍ସଟ ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ଦେଲେ ଗଛ କିପରି ହେବ? ଆବଶ୍ୟକତା ଠାରୁ ମନେକର ଯେତିକି ସାର ଦରକାର ଆମେ ଅଧିକା ସାର ଦେଇଦେବା ବା କମ୍ ସାର ଦେବା ଫଳରେ ଗଛ କ'ଣ ହେବ ସବଳ ନା ଦୁର୍ବଳ ଗଛ ହେବ? ଗଛ କ'ଣ ହେବ ଦୁର୍ବଳ। ଅପସନ୍ର ବି। ଖ୍ରୀଷ୍ଟପୂର୍ବ 150 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଜୀବନଯାପନ କରୁଥିଲେ। ଖ୍ରୀଷ୍ଟପୂର୍ବ 150 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଜୀବନଯାପନ କରୁଥିଲେ କେତେ ବର୍ଷ? ନିଉଲିଥିକ ଏଜ୍ ଯେଉଁ ଥିଲା ତୁମର ଯେତେ ବର୍ଷ 10,000 ବର୍ଷ ପର୍ଯ୍ୟନ୍ତ ନୁହେଁ କି। ପ୍ରସ୍ତର ଯୁଗରେ ପଢ଼ିବ ନିଉଲିଥିକ ମେସୋଲିଥିକ ସେଇଠି ସବୁ ଅଛି ତାପରେ ପ୍ରସ୍ତର ଯୁଗ ଅଛି ବି ହିଷ୍ଟ୍ରି ପାର୍ଟର ନୁହେଁ କି। ଆଚ୍ଛା ବର୍ଷା ଦିନେ ଚାଷ ପୁରା ଇଜି ବର୍ଷା ଦିନେ କେଉଁ ଫସଲ ଚାଷ କରାଯାଏ? ବର୍ଷା ଦିନେ କେଉଁ ଫସଲ ଖରିଫ ଫସଲ ଶୀତ ଦିନେ ରବି ଫସଲ ନୁହେଁ କି। ଏଇ କ୍ୱେଶ୍ଚନ୍ଟା ଦେଖ ତ ଦେଖ କ୍ୱେଶ୍ଚନ୍ ଟିକେ ଆଗେ ଦେଲେ କାହିଁକି ନା ସେ କ୍ୱେଶ୍ଚନ୍ ସବୁ ରିପିଟ୍ ଥିଲା ହେଲା। ଦେଖ ଏ କ୍ୱେଶ୍ଚନ୍ଟା କ୍ୱେଶ୍ଚନ୍ କ'ଣ କହିଛି ଲଙ୍ଗଳର ଯେଉଁ ଅଂଶକୁ ହାତରେ ଧରାଯାଏ ଆମର ଯେଉଁ ଲଙ୍ଗଳଟା ଯେଉଁ ଏମିତି ଥାଏ ଏଇଟା ତା ଫାଳ ଏଇଟା ଏମିତି ଟାଇପ୍ର ଲଙ୍ଗଳ ଥାଏନି ଏଇ ଯେଉଁ ହାତରେ ଧରନ୍ତି ଏଇଟାକୁ କ'ଣ କୁହନ୍ତି ଆମର କଣ୍ଟି କୁହନ୍ତି। ଏଇଟା କଣ୍ଟି ଏଇଟାକୁ କୁହନ୍ତି ଆମର କ'ଣ କହିଲ ଇସ ଏଇଟା କ'ଣ କୁହନ୍ତି ଇସ ଏଇଟା ତ ଫାଳ ଥାଏନି ଏଇ ଜାଗାଟା କ'ଣ ଆମର କୁହନ୍ତି ଫାଳ ଯେଉଁଟା ମାଟି ଭିତରେ ଯାଏ ଆଉ ଜୁଆଳି ତ ଆଗର ଥାଏ ବଳଦ ବେକରେ ଯେଉଁ ଥାଏ ଜୁଆଳି ଆଉ ହେଲା। 33 ନମ୍ବର କହିଲା ନଷ୍ଟ ହୋଇଯାଇଥିବା ବିହନ ଠାରୁ ଭଲ ବିହନ ଅଲଗା କରିବା ପାଇଁ କେଉଁ ପଦ୍ଧତିରେ ସର୍ବୋତ୍କୃଷ୍ଟ ଉପାୟ? ନଷ୍ଟ ବିହନ ଠାରୁ ଭଲ ବିହନକୁ ଆମେ ଅଲଗା କରିବା ବାଛିବା ଓଜନ ଭସା ନା ପରିଶ୍ରବଣ? ତ କେଉଁ ପଦ୍ଧତିରେ ଭଲ ପଦ୍ଧତି କୁହାଯାଏ ନା ଭସା ପଦ୍ଧତି। କ'ଣ ଭସା ପଦ୍ଧତି ନା ଆମେ ଜାଣିବା ପାଇଁ ଚାହୁଁଛୁ ବିହନଟା ଆମର ଭଲ ଅଛି ଖରାପ ଅଛି କିପରି ନା ଗୋଟେ ପାତ୍ରରେ କିଛି ଜଳ ନେଇ ଆଣ ହେଲେ ପାତ୍ରରେ କ'ଣ ଜଳ ଅଛି ସେ ବିହନକୁ ସବୁ ଆ ଭିତରେ ଢାଳିଦେବ ବିହନ ମଞ୍ଜିକି ଢାଳିଦେବ ଯେଉଁଗୁଡ଼ାକ ଭାସିବ ସିଏ ଭଲ ମଞ୍ଜି ନୁହେଁ ତାକୁ ବାହାର କରିଦେବ ଯେଉଁଟା ବୁଡ଼ିକି ରହିବ ସେଇ ଭଲ ମଞ୍ଜି ବୁଝୁଛି ତ ସେଇଟା ଭସା ପଦ୍ଧତି ଆମର ୟୁଜ୍ ହୋଇଥାଏ ହେଲା। ଏଇଟା ସମସ୍ତେ ମଧ୍ୟ ୟୁଜ୍ କରନ୍ତି ନୁହେଁ କି। ତାପରେ କହିଲା କେଉଁଟା ଏକ ରାସାୟନିକ ସାର କେଉଁଟା ଗୋଟେ ରାସାୟନିକ ସାର ହାଡ଼ଗୁଣ୍ଡ ଖତ ପିଡ଼ିଆ ନା ୟୁରିଆ? କେଉଁଟା ୟୁରିଆ ରାସାୟନିକ ସାର ମାନେ ଯେଉଁଟା ବଜାରରେ ମିଳୁଛି ନୁହେଁ କି। ଧାନ କାଟିବା ଉଡ଼ାଇବା ପାଇଁ କେଉଁ ମେସିନ୍ କମ୍ବାଇନ୍ ମେସିନ୍? ଧାନ କାଟିବା ଆଉ ଧାନ ଉଡ଼ାଇବା ଏଇ ଦେଖିଥିବ ଯେଉଁ ବିଲରେ ଧାନ କାଟିବା ପାଇଁ ବଡ଼ ବଡ଼ ମେସିନ୍ ଯେଉଁ ବ୍ୟବହାର ହେଉଛି ସେଇଟା କ'ଣ କମ୍ବାଇନ୍ ମେସିନ୍। ତାପର କ୍ୱେଶ୍ଚନ୍ ତୁମର କ'ଣ କହିଲା
ନା କେଉଁ ପର୍ବଟି ଫସଲ ଅମଳ ସମ୍ପର୍କିତ ନୁହେଁ, ମାନେ ଫସଲ ଅମଳ କରିବା ସମୟରେ ଯେଉଁ ପର୍ବ ପାଳନ କରାଯାଏ କେଉଁଟା ନୁହେଁ? ଦଶହରା, ହୋଲି, ଦୀପାବଳି ନା ପୋଙ୍ଗଲ? ଦେଖ, ପୋଙ୍ଗଲ ତମର ଫସଲ ଅମଳ ପର୍ବ ହିଁ ପୋଙ୍ଗଲ ଆକ୍ଚୁଆଲି ହିଁ, ନୁହେଁ କି? ଆଚ୍ଛା, ଦୀପାବଳି ତ ହୁଏ ସେ ସମୟରେ, ହୋଲି ବି ହୁଏ ସେ ସମୟରେ, କିନ୍ତୁ ମାନେ କ'ଣ ଫସଲ ଅମଳ ଟାଇମ୍ର ନୁହେଁ। କେଉଁଟା? ଦଶହରା। ଦୁର୍ଗା ପୂଜାଟା ତୁମର ଶରତ ଋତୁରେ ପଡ଼େ। ଦୁର୍ଗା ପୂଜା କେଉଁ ଋତୁରେ ପଡ଼େ? ଶରତ ଋତୁରେ ପଡ଼େ। କିନ୍ତୁ ଆମର ଫସଲ ଅମଳ ହୁଏ କେଉଁ ଋତୁରେ? ଶୀତ ଋତୁରେ, ନୁହେଁ କି? ତ ତ ଏଟା ସେଇଥିପାଇଁ ଅଲଗା ଗୋଟେ ହେବ ଦଶହରା, ହେଲା। କ'ଣ ପାଇଁ 2,4-D ବ୍ୟବହାର କରାଯାଏ? ଏଟା ହେଉଛି ତୃଣକ ଦମନ ପାଇଁ। କାହା ପାଇଁ? ତୃଣକ ଦମନ। ତୃଣକ ଅର୍ଥ ହେଉଛି ଅନାବନା ଘାସ ଗଛ ସବୁ ହେଇଥାଏ ନା ବିଲରେ, ତାକୁ ମାରିବା ପାଇଁ ଏଗୁଡ଼ା ସବୁ ବ୍ୟବହାର କରାଯାଇଥାଏ, ହେଲା। ତ ଏଇ ଥିଲା କିଛି କୋଶ୍ଚେନ୍ ଯାହାକୁ ଆମେ ଆଲୋଚନା କଲେ। ମୁଁ ଆଶା ରଖିବି ତୁମମାନେ କେତେ କ'ଣ ଠିକ୍ କରିଥିବ କମେଣ୍ଟ ସେକ୍ସନ୍ ଲେଖିବ। ଯେଉଁ କିଛି କୋଶ୍ଚେନ୍ କହିଦେଲି ତା ମଧ୍ୟ କମେଣ୍ଟ ସେକ୍ସନ୍ ତା ଆନ୍ସର୍ ଦେବ, ହେଲା।